ଇଦ୍ ଅବସରରେ ଉତ୍ତରପ୍ରଦେଶର ଗୋଟିଏ ହେଲେ ସ୍ଥାନରେ ରାସ୍ତାରେ ନମାଜ ପଢ଼ା ହୋଇନାହିଁ, ଗୋଟିଏ ସ୍ଥାନରେ ବି ହୋଇନାହିଁ ରାସ୍ତା ଜାମ୍। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସ୍ପଷ୍ଟ ବାର୍ତ୍ତା, ଉତ୍ତରପ୍ରଦେଶରେ ଆଇନର ଶାସନ, ଆଇନ ସମସ୍ତଙ୍କ ପାଇଁ ସମାନ। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ଉତ୍ତରପ୍ରଦେଶକୁ ଅତ୍ୟନ୍ତ ସମ୍ବେଦନଶୀଳ ବୋଲି ମନେ କରାଯାଇଥାଏ। ବିଶେଷ ଭାବେ ଧାର୍ମିକ ଉତ୍ସବମାନଙ୍କ ଦିନରେ କିଭଳି ଭାବେ ପର୍ବପର୍ବାଣି ଶାନ୍ତିପୂର୍ଣ୍ଣ ପାଳନ ହେବ ସେ ନେଇ ପ୍ରଶାସନ ଅତ୍ୟନ୍ତ ଚିନ୍ତାରେ ରହିଥାଏ। ପୂର୍ବରୁ ଉତ୍ସବ ପାଳନ ସମୟରେ ଅନେକ ସ୍ଥାନରେ ହିଂସା ହେଉଥିବାର ଅନେକ ନଜିର ରହିଛି, କିନ୍ତୁ ଏବେ ଉତ୍ତରପ୍ରଦେଶରେ ସେଭଳି ସ୍ଥିତି ନାହିଁ। ଯୋଗୀ ଆଦିତ୍ୟନାଥ ସରକାର ଆସିବା ପରେ ଉତ୍ତରପ୍ରଦେଶର ଆଇନ ଶୃଙ୍ଖଳା ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିଛି। ଇଦ୍ ଅବସରରେ ଏହାର ଆଉ ଥରେ ଉଦାହରଣ ଦେଖିବାକୁ ମିଳିଛି। ଇଦ୍ ଉତ୍ତରପ୍ରଦେଶରେ ହର୍ଷ ଉଲ୍ଲାସର ସହିତ ପାଳନ ହୋଇଛି। ଦେଶରେ ଅନ୍ୟ ରାଜ୍ୟମାନଙ୍କରେ ଇଦ୍ ଅବସରରେ ରାସ୍ତାକୁ ଜାମ୍ କରି ନମାଜ ପଢ଼ାଯାଇଥିବା ଖବର ଆସିଥିବା ବେଳେ ଉତ୍ତରପ୍ରଦେଶରେ ଗୋଟିଏ ହେଲେ ସ୍ଥାନରେ ରାସ୍ତାରେ ନମାଜ ପଢ଼ା ହୋଇନାହିଁ। ଇଦ୍ରେ ନମାଜ ମସଜିଦ୍ ମଧ୍ୟରେ ପଢ଼ାଯାଇଛି। ଏହା ପୂର୍ବରୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏନେଇ ସ୍ପଷ୍ଟ ଶବ୍ଦରେ କହିଥିଲେ, ରାଜ୍ୟରେ ରାସ୍ତା ଉପରେ ନମାଜ ପଢ଼ାଯିବା ଘଟଣା ଉଚିତ ନୁହେଁ, ଯଦି ଏପରି ହୁଏ ତେବେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌଠାରେ ଲୋକସେବା କମିଶନମାନଙ୍କ ଦୁଇଦିନିଆ ସମ୍ମିଳନୀର ଉଦ୍ଘାଟନ କରିବାକୁ ଆସିଥିବା ଯୋଗୀ ଆଦିତ୍ୟନାଥ କାର୍ଯ୍ୟକ୍ରମରେ କହିଛନ୍ତି ଯେ ରାଜ୍ୟରେ ଇଦ୍ ପାଳନ କରାଯାଉଛି, ନମାଜ ପଢ଼ା ହେଉଛି, ହେଲେ କେଉଁଠାରେ ସଡ଼କ ଜାମ୍ କରାଯାଉନାହିଁ, ଇଦ୍ ମସଜିଦ୍ ଭିତରେ ପଢ଼ାଯାଉଛି। କାରଣ ସମସ୍ତେ ଜାଣନ୍ତି ଉତ୍ତରପ୍ରଦେଶର ଆଇନ ଶାସନ ଅଛି, ସମସ୍ତଙ୍କ ପାଇଁ ସମାନ ଆଇନ, ଏବେ ପ୍ରଦେଶରେ ଆଉ ଦଙ୍ଗା ହେଉନାହିଁ। ଉତ୍ତରପ୍ରଦେଶର ଆଇନ ଶୃଙ୍ଖଳା ପରିସ୍ଥିତି ଅନ୍ୟ ରାଜ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ରାମନବମୀ ଓ ହନୁମାନ ଜୟନ୍ତୀ ଅବସରରେ ସାରା ଦେଶରେ ଶୋଭାଯାତ୍ରା ବାହାରିଥିଲା। ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଗୁଜରାଟ ପରି ରାଜ୍ୟରେ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରାକାରୀମାନଙ୍କ ଉପରେ ଆକ୍ରମଣ ହୋଇଥିଲା, ପଥର ଫିଙ୍ଗା ହୋଇଥିଲା। ହେଲେ ଉତ୍ତରପ୍ରଦେଶ ଏତେ ସମ୍ବେଦନଶୀଳ ସ୍ଥାନ ହୋଇଥିଲେ ସୁଦ୍ଧା ସେଠାରେ ଗୋଟିଏ ହେଲେ ସ୍ଥାନରେ ଶୋଭାଯାତ୍ରା ଉପରେ ଆକ୍ରମଣ ହୋଇନଥିଲା। ଦଙ୍ଗା ଉପଦ୍ରବକାରୀ ତତ୍ତ୍ୱମାନେ ଭଲ ଭାବେ ଜାଣନ୍ତି ଯେ ଏଭଳି ଆକ୍ରମଣ କଲେ ଯୋଗୀ ସରକାର କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ତେଣୁ ଉତ୍ତରପ୍ରଦେଶରେ ରାମନବମୀ, ହନୁମାନ ଜୟନ୍ତୀ ଅତ୍ୟନ୍ତ ହର୍ଷ ଉଲ୍ଲାସର ସହ ପାଳନ ହୋଇପାରିଥିଲା। 2017 ପୂର୍ବରୁ ଉତ୍ତରପ୍ରଦେଶ ଦଙ୍ଗାର ନିଆଁରେ ଜଳୁଥିଲା, ହେଲେ ଯୋଗୀ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଉତ୍ତରପ୍ରଦେଶ ଦଙ୍ଗାମୁକ୍ତ ହୋଇସାରିଛି। ଉତ୍ତରପ୍ରଦେଶରେ 2007 2012 ମଧ୍ୟରେ 364 ଦଙ୍ଗା ହୋଇଥିଲା। 2012 ପରଠାରୁ 2017 ଯାଏ ମୋଟ 700 ଅଧିକ ଦଙ୍ଗା ହୋଇଥିଲା, ହେଲେ 2017 ପରଠାରୁ ଏବେ ଯାଏ ଉତ୍ତରପ୍ରଦେଶରେ ଗୋଟିଏ ହେଲେ ଦଙ୍ଗା ହୋଇନାହିଁ। 2017 ପରଠାରୁ ଏବେ ଯାଏ ଉତ୍ତରପ୍ରଦେଶରେ ଥରେ ହେଲେ କର୍ଫ୍ୟୁ ଲାଗିବାର ଆବଶ୍ୟକତା ପଡ଼ିନାହିଁ। ଏବେ ଉତ୍ତରପ୍ରଦେଶରେ କେଉଁ ମାଫିଆ ଆଉ କାହାକୁ ଧମକ ଦେଇପାରିବ ନାହିଁ। ଯେଉଁମାନେ ପୂର୍ବରୁ ଉତ୍ତରପ୍ରଦେଶର ପରିଚୟ ପାଇଁ ସଙ୍କଟ ଥିଲେ ଏବେ ସେହିମାନଙ୍କର ସଙ୍କଟ ବଢ଼ିବାରେ ଲାଗିଛି। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।